ହାର୍ଡକୋର ମାଓନେତା କୁନୁ ଦେହୁରୀ ଓରଫ ଅଜୟ ଆଜି ସମ୍ବଲପୁର ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। କୁନୁ ମୁଣ୍ଡରେ ଥିଲା 8 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଏହି ହାର୍ଡକୋର ମାଓ କ୍ୟାଡର ନାଁରେ ରହିଛି 50ଟି ମାମଲା। ସମ୍ବଲପୁର ଥାନାରେ 42ଟି, ରାଉରକେଲା ଥାନାରେ 5ଟି ମାମଲା ଓ ଦେବଗଡ଼ ଥାନାରେ 4ଟି ମାମଲା ରହିଛି। ମାଓ ସଂଗଠନରେ 2002 ମସିହାରେ ସାମିଲ ହୋଇଥିଲା କୁନୁ। ଗଲା 16 ବର୍ଷ ଭିତରେ 5ଟି ଜିଲ୍ଲା ପୋଲିସର ନିଦ ହଜାଇ ଦେଇଥିଲା। ପଶ୍ଚିମ ଓଡ଼ିଶାରେ ମାଓବାଦୀ ସଂଗଠନର ମୂଳଦୁଆ ପକାଇବା, ଏହି ଅଞ୍ଚଳର ଯୁବକମାନଙ୍କୁ ମାଓ ସଂଗଠନରେ ସାମିଲ କରିବା ସହ ସେମାନଙ୍କୁ ଅସ୍ତ୍ରଶସ୍ତ ତାଲିମ ଦେଉଥିଲା। ସମ୍ବଲପୁରରେ ଯେତେବେଳେ ମାଓବାଦୀ ଆକ୍ଟିଭିଟି ଆରମ୍ଭ ହୋଇଥିଲା, ଫ୍ରମ୍ ଦ ଷ୍ଟାର୍ଟ ହି ୱାଜ୍ ଇନଭଲ୍ଭଡ୍ ଇନ୍ ଦ ମାଓଇଷ୍ଟ ଆକ୍ଟିଭିଟି ଆଣ୍ଡ ହି ୱାଜ୍ ଏଲିଭେଟେଡ୍ ଟୁ ଦ ର୍ୟାଙ୍କ ଅଫ୍ ଡିଭିଜନାଲ କମିଟି ସେକ୍ରେଟାରୀ ଇନ୍ ଦ 2015 ଆଣ୍ଡ ହି ୱାଜ୍ ଲିଡିଂ ଦ ଏସ୍ଡିଏସ୍ ଡିଭିଜନ ଆଣ୍ଡ ବିପିନ୍ ଯୋଉ ଆକ୍ଟିଭିଟି ହେଉଥିଲା ସେଥିରେ ସେ ଇନଭଲ୍ଭ ଥିଲା ଆଣ୍ଡ ହି ୱାଜ୍ ୱାର୍କିଂ ଏଜ୍ ଏ ମେନ୍ କମାଣ୍ଡର, ହି ୱାଜ୍ କ୍ୟାରିଙ୍ଗ ଏନ୍ ଏସ୍ଏଲ୍ଆର୍ ଆଣ୍ଡ ପ୍ରାୟ ତା ଅଗେନ୍ଷ୍ଟରେ 51 କେସେସ୍ ଅଛି। ହି ହାଜ୍ ବିନ୍ ଡ୍ରେଡେଡ୍ ୟୁ ନୋ ଦି ମାଓଇଷ୍ଟ ଇନ୍ ଦ୍ୟାଟ ଏରିଆ ଆଣ୍ଡ ଇଜ୍ ଇନଭଲ୍ଭଡ୍ ଇନ୍ ଏଜ୍ ମେନି ଏଜ୍ 51 କ୍ରିମିନାଲ କେସେସ୍ ମୋଷ୍ଟଲି ଇନ୍ ସମ୍ବଲପୁର, ଦେବଗଡ଼ ଆଣ୍ଡ ରାଉରକେଲା ପୋଲିସ ଡିଷ୍ଟ୍ରିକ୍ଟ।